ସାର୍ ଆଉ ଗୋଟେ ପ୍ରଶ୍ନ ଯେ କୁହନ୍ତି କି କେବଳ ମହିଳାଙ୍କ କ୍ଷେତ୍ରରେ ବ୍ରେଷ୍ଟ କ୍ୟାନ୍ସର ସମ୍ଭାବନା ରହୁଛି ନା ନାହିଁ, ପୁରୁଷଙ୍କ କ୍ଷେତ୍ରରେ ବି ସମ୍ଭାବନା ରହୁଛି? ନିଶ୍ଚିତ ଭାବରେ ପୁରୁଷମାନଙ୍କର ବି ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ, ସ୍ତ୍ରୀମାନଙ୍କର ଯଦିଓ ଅଧିକ ଥାଏ ବଟ୍ ପୁରୁଷମାନଙ୍କର ବି ବ୍ରେଷ୍ଟ କ୍ୟାନ୍ସର ଦେଖାଯାଏ, ଏତେ କମନ୍ ନୁହଁ। ମୋଷ୍ଟଲି ଏଲ୍ଡରଲି ଏଜ୍ରେ ଅଧିକ ଏଜ୍ ମାନେ ଉର୍ଦ୍ଧ୍ୱ ବୟସ୍କ ପୁରୁଷମାନଙ୍କଠି ଏଇଟା ଦେଖାଯାଇଥାଏ, ୟଙ୍ଗ ଏଜ୍ରେ ସେମିତି ଦେଖାଯାଇନଥାଏ କମନ୍ଲି, ନହେଲେ ପୁରୁଷମାନଙ୍କର ବି ଦେଖାଯାଇଥାଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।